ଆହୁରି ବଢିବ ପରିବା ଦର। ଟମାଟୋ 130, ପିଆଜ 50, ପନିପରିବା ଦର କାହିଁକି ଆକାଶ ଛୁଆଁ? ଏଭଳି ଦର ବଢିବାର କାରଣ କଣ? ସବୁଜ ପନିପରିବା ଦର ବଜାରରେ ଆକାଶ ଛୁଆଁ ରହିଛି। ହଜାରେ ଟଙ୍କାରେ ବି ଭର୍ତ୍ତି ହେଉନି ପରିବା ମୁଣି। ପନିପରିବାର ମୂଲ୍ୟ ଦେଶର ଅନେକ ବଜାରରେ ବୃଦ୍ଧି ପାଇଛି। ଅନେକ ରାଜ୍ୟରେ ଟମାଟୋ କିଲୋଗ୍ରାମ ପିଛା 100-130 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ରାଜଧାନୀ ଦିଲ୍ଲୀ ଠାରୁ ହିମାଚଳ ଚଣ୍ଡିଗଡ଼ରେ କୋବି, ଲାଉ, ଲଙ୍କା ଭଳି ଅନ୍ୟ ପନିପରିବା ମଧ୍ୟ ହଠାତ୍ ମହଙ୍ଗା ହୋଇପଡିଛି। ମନ୍ତ୍ରାଳୟର ପୋର୍ଟାଲରେ ଉପଲବ୍ଧ ସୂଚନା ଅନୁଯାୟୀ ପୂର୍ବ ମାସ ଜୁନ୍ 5-ରୁ ଜୁଲାଇ 5 ତୁଳନାରେ ଆଳୁ ଦର 5 ଟଙ୍କା ବଢିଛି। ସେହିଭଳି ପିଆଜର ହାରାହାରି ମୂଲ୍ୟ 10 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି। ଟମାଟୋର ମୂଲ୍ୟ ପ୍ରାୟ 23 ଟଙ୍କା ବୃଦ୍ଧି ପାଇଛି। ଗତ ଏକ ମାସ ମଧ୍ୟରେ ଆଳୁ, ପିଆଜ ଓ ଟମାଟୋ ପ୍ରତି କିଲୋଗ୍ରାମର ସର୍ବାଧିକ ମୂଲ୍ୟ 60-80 ଟଙ୍କା, 70-80 ଟଙ୍କା ଏବଂ 107-130 ଟଙ୍କା ବୃଦ୍ଧି ପାଇଛି। ଗତ ମାସରେ ରାଜଧାନୀ ଦିଲ୍ଲୀରେ ଆଳୁ କିଲୋଗ୍ରାମ ପିଛା 30 ଟଙ୍କାରେ ବିକ୍ରି ହେଉଥିଲା, ଯାହା ବର୍ତ୍ତମାନ 40 ଟଙ୍କାକୁ ବୃଦ୍ଧି ପାଇଛି। ସେହିଭଳି ଟମାଟୋର ମୂଲ୍ୟ 28-55 ଟଙ୍କା ଏବଂ ପିଆଜର କିଲୋଗ୍ରାମ ପିଛା ମୂଲ୍ୟ 32-53 ଟଙ୍କାକୁ ବୃଦ୍ଧି ପାଇଛି। ପନିପରିବାର ମୂଲ୍ୟ ଅଗଷ୍ଟ ପ୍ରଥମ ସପ୍ତାହ ବେଳକୁ ଆହୁରି ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। କାରଣ କାଉଡ଼ି ଯାତ୍ରା ସମୟରେ ରାସ୍ତା ବନ୍ଦ ଯୋଗୁଁ ମଣ୍ଡିରେ ପନିପରିବା ଆସିବା ହ୍ରାସ ପାଇବ। ବର୍ଷା ଯୋଗୁଁ ପନିପରିବା ଉତ୍ପାଦ ହ୍ରାସ ପାଇବ। ଦିଲ୍ଲୀ ପରି ଅନ୍ୟ ସହରରୁ ପନିପରିବା କମ୍ ଉପଲବ୍ଧ ହେବ। ହୋଲସେଲ୍ ଏବଂ ଖୁଚୁରା ମୂଲ୍ୟ ମଧ୍ୟରେ 2 ଗୁଣର ପାର୍ଥକ୍ୟ ହେଉଛି, ଫଳରେ ଲୋକଙ୍କୁ ଅଧିକ ଦରରେ କିଣିବାକୁ ପଡୁଛି। ସେହିଭଳି କେତେକ ପନିପରିବା ଖରାପ ଏବଂ ନଷ୍ଟ ହୋଇଯାଇଛି। ବର୍ଷା ଯୋଗୁଁ ପରିବହନ ପ୍ରଭାବିତ ହେଉଛି, ଫଳରେ ବଜାରରେ କମ୍ ଆସୁଥିବା ପନିପରିବାର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏଥିସହିତ ପନିପରିବା ଗରମ ଏବଂ ଆର୍ଦ୍ରତା ଯୋଗୁଁ ଶୀଘ୍ର ନଷ୍ଟ ହେଉଛି। ଏହି କାରଣରୁ ବଜାରରେ ଦର ବୃଦ୍ଧି ପାଉଛି ବୋଲି ବେପାରୀ କହିଛନ୍ତି। ଚାହିଦା ଅନୁଯାୟୀ ପନିପରିବା ବଜାରକୁ କମ୍ ପନିପରିବା ଆସୁଛି। ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଯାଉଛି, ଯେଉଁଥିପାଇଁ ପନିପରିବା ଦର ମଧ୍ୟ ବଢିବାରେ ଲାଗିଛି ବୋଲି ବେପାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅଫିସ ରିପୋର୍ଟର।